ब्रह्मानंदना कहिले अतिवान
ବିନତି କଲେ ବଞ୍ଚିଲି ମୁଇଁ କିପରି କମ ପାଶରେ ବିମ୍ବ ଧରି କର୍ଣ୍ଣ କ୍ରୀଡ଼ାରେ ଶୁଣିଲି କଥା ମାଧୁରୀ ବିଜେ କଲେ ତ୍ରିଲୋଚନ ସାଙ୍ଗତର ପାର୍ବତୀଙ୍କୁ ଜ୍ଞାନୀନ ଜୀବନ ଦାନ ଦେଲେ ଶୁଣି ମୋର ଦନ ପ୍ରାଣ ସାଇ ଈଶ୍ୱର ଯେବେ ଦେଲେ ବଞ୍ଚାଇ ଆଉ କି ପାଇଁ ଏ ଭୟ ମୋର ପ୍ରାଣ ସାଇ ଚାଲ ଏ ପ୍ରାଣେଶ୍ୱର ଚାହିଁଥିବେ ମାତା ପୁତ୍ର ତୁମ୍ଭାର ଉତ୍ସବ ଗିର ଜ୍ଞାନୀ ଚାଲ ନିଜ ପୁରା ଭୂତଙ୍କର ନାଥ ବାବା ବିଶ୍ୱନାଥ ଏବେ ବିନା କାରମ୍ବର ଧାରି ଦଣ୍ଡଯାତ୍ରାକାରୀ ପିଣ୍ଡ ଅଧିକାରୀ ଦଣ୍ଡର ଚାଉବା ଖଣ୍ଡ ଖଣ୍ଡ ଘର ଦଣ୍ଡ କରି ଦିଆଯେ ଏବେ ତୁଣ୍ଡ